କଦଳୀ ଚାଷ ଉପକ୍ରମ। କଦଳୀ ଏକ ଲାଭଜନକ ଚାଷ। କଦଳୀକୁ ପରିବା ଏବଂ ଫଳ ଭାବେ ବ୍ୟବହାର କରାଯାଏ। ଉର୍ବର ଦୋରସା ଜମିରେ କଦଳୀ ଚାଷ ଭଲ ହୁଏ। ବାଡ଼ି ବଗିଚା ଓ କ୍ଷେତରେ ମଧ୍ୟ କଦଳୀ ଚାଷ କରାଯାଏ। ନଈକୂଳିଆ ଉଚ୍ଚ ସ୍ଥାନ କଦଳୀ ଚାଷ ପାଇଁ ଉପଯୋଗୀ। ବର୍ଣ୍ଣନା। ଜ୍ୟେଷ୍ଠ ମାସରେ କଦଳୀ ପୁଆ ଲଗାଯାଏ। କଦଳୀ ଗଛ ଗୁଡ଼ିକୁ ଧାଡ଼ି ଧାଡ଼ି କରି ଲଗାଯାଏ। କଦଳୀ ପୋତିବା ପାଇଁ ଗାଢ଼ ଖୋଳାଯାଏ। ଗାଢ଼ର ଗଭୀରତା ପ୍ରାୟ 4 ଫୁଟ ଏବଂ ଗୋଲାଇ 4 ଫୁଟ କରାଯାଏ। ଗଛଗୁଡ଼ିକୁ 5 ହାତ ବ୍ୟବଧାନରେ ଲଗାଯାଏ। ଗଛ ତଳେ ଧୀରେ ଧୀରେ ନୂଆ ଗଛ ବାହାରି ଝାଡ଼ ହୋଇ ଯାଇଥାଏ। ଗଛ ମୂଳରେ ପାଉଁଶ ଗୋବର ଖତ ବ୍ୟବହାର କଲେ ଗଛ ହୃଷ୍ଟପୃଷ୍ଟ ହୋଇଥାଏ। ପୁଆ ଲାଗିବାର 10 ଦିନ ଭିତରେ ନୂଆ ପତ୍ର କଅଁଳେ। କଦଳୀ ଗଛ 9 ମାସରେ କଦଳୀ କାନ୍ଧି ପକାଏ। କାନ୍ଧିଠାରୁ ଚାଖଣ୍ଡେ ଛାଡ଼ି ଭଣ୍ଡାକୁ କଟାଯାଏ। ଶେଷ କଥା, କଦଳୀର ଚାହିଦା ଆମ ରାଜ୍ୟରେ ଅଧିକ ରହିଥିଲେ ମଧ୍ୟ ଆବଶ୍ୟକ ଅନୁଯାୟୀ କଦଳୀ ଚାଷ ଯଥେଷ୍ଟ ହେଉନାହିଁ। ଆମ ରାଜ୍ୟରେ ବହୁ ପରିମାଣରେ ଚାଷ ହେଲେ ଆମର ଆର୍ଥିକ ସ୍ଥିତି ଉନ୍ନତି ହେବ। ଏଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ମନରେ ସଚେତନତା ଦରକାର। ଧନ୍ୟବାଦ।